କେଜାଣି ମୋ ଭଉଣୀର କଣ ହେଇଛି କାଲିଠୁ ଗୋଟେ ଦହି ବୁନ୍ଦି ଗୋଟେ ଲଗେଇଛି ଖାଇବ ବୋଲି। ଆଉ ଏମିତିରେ ତ 9ଟା ନୁହେଁ କି 6ଟା ନୁହେଁ ଗୋଟେ ବୋଲି ଭଉଣୀ ତ ଇଚ୍ଛା ଯେହେତୁ କରିଛି ଚାଲ ଟିକେ ବନେଇଦବା, ସେଇ ବାହାନାରେ ଆମକୁ ଟିକେ ଖାଇବାକୁ ମିଳିଯିବ ଆଉ। ଯେହେତୁ ଏଟା ସାଧା ବୁନ୍ଦି ଆମେ ଆଣିଛୁ ରେଡିମେଡ୍ ବାଲା, ତ ସେଥିପାଇଁ ପାଣିରେ ହାଲକା ଟିକେ ଲୁଣ ପକେଇକି ସେଟା କିଛି ସମୟ ପାଇଁ ଟିକେ ସୋକ୍ କରିବା ପାଇଁ ଛାଡ଼ି ଦେଇଥିଲୁ। ଦେଖନ୍ତୁ ବୁନ୍ଦି ଗୁଡ଼ା ଫୁଲି ଯାଇଛି, ବଟ୍ ଏତେ ସାରା ବୁନ୍ଦି ମତେ କରିବାର ନାହିଁ, ଅଳ୍ପ ଟିକେ ନବାର ଅଛି। ବାକି ସବୁ ଲକ୍ଷ୍ୟକୁ ଦେଇଦେବି, ସେ ତାର କଣ କରି ଖାଉଛି ଖାଉ। ତ ଦେଖିପାରୁଥିବେ ଏଇଟା ଅଳ୍ପ ଟିକେ ମୁଁ ଦହି ନେଇଯାଇଛି, ସେଥିରେ ଦହି ଯେହେତୁ ଟିକେ ବହଳା ଅଛି ଟିକେ ହାଲକା ଟିକେ ପାଣି ମିଶେଇକି ତାକୁ ଏମିତି ଫର୍ମରେ ରଖିଦବା। ତାପରେ ଟିକେ ଅଦା କଞ୍ଚା ଲଙ୍କା ଛେଚା, ତା ସହିତ ଟିକେ ବ୍ଲାକ୍ ସଲ୍ଟ, ଟେଷ୍ଟ ଭଲ ପାଇଁ ଟିକେ ଚିନି ଦବା, ଯୋଉଟାକି ଅପସନାଲ ଅଟେ। ତା ସହିତ କିଛି କଟା ପିଆଜ ଦେଇକି ଗୋଟେ ମସ୍ତ କରି ଗୋଟେ ପାଗଟେ ବନେଇଦବା। ଦେଖିପାରୁଥିବେ ଏବେ ଆମେ ଯୋଉ ଭିଜିକି ରଖିଥିଲେ ସେ ଯୋଉ ବୁନ୍ଦି ହେଇଯାଇଛି ରେଡି, ଚାଲନ୍ତୁ ତାକୁ ଆଡ୍ କରିଦବା। ଯାହାକୁ ଯେତିକି ଦରକାର ହିସାବରେ ଲୁଣ ଦେଇପାରିବେ, ତା ସହିତ ଟିକେ ମସଲାଦାର କରିବା ପାଇଁ ଜିରା ଲଙ୍କା ଗୁଣ୍ଡ ଦେଇଦବା। ଏବେ ଚାଲନ୍ତୁ ଛୁଙ୍କ ରେଡି କରିବା। ଛୁଙ୍କ ପାଇଁ ତ ନର୍ମାଲ ଗୋଟେ ସୋରିଷ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇ ଦେଇଛି ତେଲରେ। ଆପଣମାନେ ଚାହିଁଲେ ଭୂଷଙ୍ଗ ପତ୍ର ବି ଦେଇପାରିବେ, ଧନିଆ ପତ୍ର ବି ଦେଇପାରିବେ। ମୁଁ ବାସ୍ ନର୍ମାଲ ଟିକେ କରିଦେଇଛି, ଭାଇ 2ଟା ଲୋକ ଖାଇବୁ ଏତେ କଣ କଷ୍ଟ। ଲାଷ୍ଟ କୁ ଟିକେ ଚିଲି ପାଉଡର ଦେଇକି ଗାର୍ନିଶ କରିଦେଇଛି ଆପଣମାନଙ୍କ ପାଇଁ ସ୍ପେଶାଲ ଦହି ବୁନ୍ଦି।